କପ୍ତିପଦା ବ୍ଲକ ଶରତ ପଞ୍ଚାୟତ ଖଳାସାହି ଗ୍ରାମରେ ଆଜିକୁ 3 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ରର ସରଳ ନିରୀହ ନିଷ୍ପାପ ପିଲାମାନେ ଗଛ ମୂଳେ ପାଠ ପଢ଼ିବା ଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏଠାରେ ଅଙ୍ଗନବାଡ଼ି ଘର ଥିଲେ ମଧ୍ୟ ଘର ଭିତରେ ପାଠ ପଢ଼ିବାରୁ ପିଲାମାନେ ବଞ୍ଚିତ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନର ଆଖି ଓଡ଼ୁଆଳରେ ପିଲାମାନେ ଶୀତ କାକରରେ ଗଛ ମୂଳେ ବସି ପଡ଼ୁଥିବାର ଦୃଶ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିବା ବେଳେ ପ୍ରଶାସନ କେତେ ସକ୍ରିୟ ଏହା ତାହାର ପ୍ରମାଣପତ୍ର। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ 100% ଆଦିବାସୀ। ସେହିପରି ଆଦିବାସୀ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ପ୍ରାଥମିକ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ଅଭିନବ ପ୍ରୟାସ, କିନ୍ତୁ ଏଠାରେ ବାଟବଣା ହୋଇଯାଇଛି ସେହି ସବୁ ପ୍ରୟାସ। ସରକାରୀ ଯୋଜନାକୁ କିଛି ଗ୍ରାମବାସୀ ନିଜ ସ୍ୱାର୍ଥ ପାଇଁ ସଫଳ ହେବାକୁ ଦେଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଗତ ସେପ୍ଟେମ୍ବର 17 ତାରିଖଠାରୁ ସେହି ଗ୍ରାମର ରାମରାୟ ଟୁଡ଼ୁ ନାମକ ଜୈନିକ ବ୍ୟକ୍ତି ଅଙ୍ଗନବାଡ଼ି ଘରେ ତାଲା ପକାଇ ଦେଇଛନ୍ତି। ରାମରାୟଙ୍କ ଦାବି ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇଥିବା ଜାଗାଟି ତାଙ୍କ ପୈତୃକ ରେକର୍ଡ଼ଭୁକ୍ତ ସମ୍ପତ୍ତି ବୋଲି ଦର୍ଶାଇ ପରିବାରର ଜଣକୁ ଚାକିରି ଦେବା ପାଇଁ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯଦି ତାଙ୍କ ପରିବାରର କାହାକୁ ଚାକିରି ନ ମିଳେ ତେବେ ସେ ଜାଗାଟି ନିଜ ଦଖଲକୁ ନେବା ମଧ୍ୟ ବାଧ୍ୟ ହେବେ ବୋଲି ଚେତାବନୀ ଦେଇ କହିଛନ୍ତି। ତାଙ୍କର ମନ ମାନିଲାନି ଆଉ କହିଲେ ତାଙ୍କ ଘରୁଆ ଲୋକ ଯଦି ପୋଷ୍ଟିଂ ହେବେ ତାହେଲେ ତାଙ୍କର ଜାଗା ଛାଡ଼ିବେ, ନାହିଁ ଜାଗା ଛାଡ଼ିବେ ନାହିଁ। ଅନ୍ୟ କେହି ଲୋକ ଅନ୍ୟ ଗାଁର କେହି ଲୋକ ଯଦି ସହକର୍ମୀ ଭାବେ ରୁହନ୍ତି ତାହେଲେ ଜାଗା ଛାଡ଼ିବେ ନାହିଁ, ତାଙ୍କ ଜାଗା। ଆଉ ଦିଦି ରୋଷେଇ ବି ବାହାରେ ହେଉଛି? ହଁ, ରୋଷେଇ ତାଙ୍କ ଘରୁ କରିକି ଆଣୁଛନ୍ତି। ଆଚ୍ଛା ଆଚ୍ଛା, ରୋଷେଇ ବାହାରେ ହେଉଛି, ମାସେ 2 ମାସ ହବ ତାହେଲେ? ହଁ, ସେପ୍ଟେମ୍ବର 17 ତାରିଖ ପାଖରୁ ଆମେ ଏଇ ବାହାରେ ବସିଛୁ। ସେଇଦିନ ପାଖରୁ ଆମର ବାଡ଼ ଉଭରା ହେଇଥିଲା, ସେଇଦିନ ପାଖରୁ ଗାଁ ଲୋକ ମିଟିଂ ବସିଥିଲେ। ଗାଁ ଲୋକ? ହଁ, ଗାଁ ଲୋକ ମିଟିଂ ବସିଥିଲେ। ହଁ, ଗାଁ ଲୋକ କ'ଣ କହିଲେ? ଗାଁର ଲୋକ କହିଲେ ଯେ ଆମେ ଏଥିରେ କିଛି କହିପାରିବା ନାହିଁ, ତାଙ୍କର ପ୍ରଶାସନ ଯାହା କରିବ ସେଇଥିରେ ଆମେ ସମର୍ଥ ଅଛୁ। ତାଙ୍କର ତ ସେମାନେ କହୁଛନ୍ତି ତାଙ୍କର ଗାଁର ଲୋକଙ୍କୁ ଘରୋଇ ଲୋକଙ୍କୁ ହେଲ୍ପର୍ ଦିଅନ୍ତୁ, ଆମେ ତ ସେ ହେଲ୍ପର୍ ତାଙ୍କୁ ଘରୋଇ ଲୋକଙ୍କୁ ଆମେ ଦେଇପାରିବାନି। ତାଙ୍କର ଗଭର୍ଣ୍ଣମେଣ୍ଟ ସରକାର ସେପଟେ ଗ୍ରାମ ମୁଖିଆ ଏ ପ୍ରସଙ୍ଗରେ ଗ୍ରାମରେ ପଞ୍ଚାୟତ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରୀ ଜମିରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବାର ନିୟମ ଥିବା ସତ୍ତ୍ୱେ ଅଧିକାରୀ କିଭଳି ଭାବରେ ଜଣଙ୍କ ପଟ୍ଟାଭୁକ୍ତ ଜମିରେ ଗୃହ ନିର୍ମାଣ କଲେ ତାହା ଆଶ୍ଚର୍ଯ୍ୟଜନକ ଘଟଣା। ସେହିପରି ଗୃହ ନିର୍ମାଣ ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପକ୍ଷରୁ 3 ଟି ସରକାରୀ ଜମିର ଟ୍ରଷ୍ଟ ବଦର ଯୋଗାଇ ଦେଇଥିବେ। ସବୁ ସତ୍ତ୍ୱେ ଏହିଭଳି ଭୁଲ କରାଯାଇ ନିରୀହ ନିଷ୍ପାପ ପିଲାମାନଙ୍କ ଭାବନା ସହ ଖେଳାଯିବା ପଛରେ କ'ଣ ରହିଛି ରହସ୍ୟ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଦେଖାଦେଇଛି। ଏହା ବ୍ୟତୀତ ନିର୍ମାଣ ହୋଇଥିବା ଘରକୁ ରାମରାୟ ଅଜାଣତରେ ନିଜ ପୈତୃକ ସମ୍ପତ୍ତି ବୋଲି ଦାବି କରୁଛନ୍ତି ନା ବାସ୍ତବ ତାହା ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।